नमस्कार दर्शक बंधु प्लस टू थर्ड फेज एडमिशन केतोटी के सीट बड़का रही स्पोर्ट फॉर्म बाहर कि संपूर्ण डिटेल्स वीडियो वीडियो डिस्कशन स्किप न करी, करी जानता तो। नमस्कार दोस्तों करें, हमारी सभी वीडियो सबसे पहले देखने के लिए ପ୍ଲସ୍ ଟୁ ତୃତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆସନ୍ତା ସପ୍ତାହରେ ବିଜ୍ଞପ୍ତି ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଜାରି ରହିଛି ଯାହାକି ଅକ୍ଟୋବର ପହିଲା ପର୍ଯ୍ୟନ୍ତ ଚାଲିବ ଏଥିସହିତ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ତୃତୀୟ ପର୍ଯ୍ୟାୟ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ କଳା ବିଜ୍ଞାନ ବାଣିଜ୍ୟ ସଂସ୍କୃତ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମରେ ନାମଲେଖା ସରିବା ପରେ ଅକ୍ଟୋବର ପହିଲା ରାତି ନଅଟା ସୁଦ୍ଧା ଛାତ୍ରଛାତ୍ରୀଙ୍କ ତଥ୍ୟ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଦାଖଲ କରିବେ ଖାଲି ଥିବା ଆସନ ପାଇଁ ତତ୍କ୍ଷଣାତ୍ ନାମଲେଖା ଆରମ୍ଭ ହେବ ପହିଲାରେ ସରିବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଚାରିରେ ସ୍ପୋର୍ଟ ମେଧା ତାଲିକା ସାତରେ ନାମଲେଖା ଅକ୍ଟୋବର ଚାରିରେ ବଳକା ଥିବା ସିଟ୍ ପାଇଁ ତତ୍କ୍ଷଣାତ୍ ନାମଲେଖା ପାଇଁ ମେଧ ତାଲିକା ପ୍ରକାଶ ପାଇବ ପାଞ୍ଚ ତାରିଖ ଅପରାହ୍ନ ଦୁଇଟାରେ ମେଧ ତାଲିକା ପ୍ରକାଶ ପାଇବ ସାତରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ସ୍ପୋର୍ଟ ନାମଲେଖା ଅନୁଷ୍ଠିତ ହେବ ତେବେ ପ୍ରଥମ ପର୍ଯ୍ୟାୟରେ ଆବେଦନ କରିନଥିବା ବିଦ୍ୟାର୍ଥୀଙ୍କୁ ସ୍ପୋର୍ଟ ନାମଲେଖା ପାଇଁ ସୁଯୋଗ ମିଳିବ ନାହିଁ ଆରମ୍ଭରୁ ଯେଉଁ ଛାତ୍ରଛାତ୍ରୀମାନେ ଆବେଦନ କରିନଥିବେ ସେମାନଙ୍କ ପାଇଁ ଅକ୍ଟୋବର ପ୍ରଥମ ସପ୍ତାହରେ তৃতীয় পৰ্যায়ৰ নামলেখা আৰম্ভ হ'ব তেবে খালী থকা চিট পাই তৃতীয় পৰ্যায় নামলেখা হ'ব বুলি উচ্চ মাধ্যমিক শিক্ষা নিৰ্দেশালয় পক্ষ কোৱা যায় সূচনাযোগ্য কি প্ৰথম পৰ্যায়ৰ তিনি লক্ষ সিশ হাজাৰ সাতশ ছাত্ৰ ছাত্ৰী নাম লেখা হৈছিল তিৰিছ জিলে বিভিন্ন কনিষ্ঠ মহাবিদ্যালয় একলক্ষ তেতি হাজাৰ তেতিয়া খালি ৰচি দ্বিতীয় পৰ্যায়ৰ খালি থকা আসন নামলেখা চলি যাবু বলকা ৰ তৃতীয় পৰ্যায় নামলেখা প্ৰক্ৰিয়া জাৰি ৰপূৰ্ণ অপডেট ভিডিঅ' ভাল লাগিছিল নিশ্চিতভাৱে ভিডিঅ'কু লাইক কৰি দিয়ন্তু চেনেল কুসক্ৰাইব কৰি দিয়ন্তু এইভাৱ নোৱাৰ নোৱাৰডেটছ খুব শীঘ্ৰ পাইপাই জয় জগন্নাথ দেখা হবা আগামী ভিডিঅ'ৰে